କନ୍ଧମାଳ ଛୁଇଁଛି ପହିଲେ ଶୀତ। ସକାଳୁ ସକାଳୁ କୁହୁଡ଼ିର ଚାଦରରେ ଢାଙ୍କି ହୋଇଯାଉଛି ଫୁଲବାଣୀ ସହର। ଆଉ କୁହୁଡ଼ି ଓ କାକର ବିନ୍ଦୁକୁ ଭେଦ କରି ସୂର୍ଯ୍ୟଙ୍କ ପହିଲି କିରଣର ଉଷ୍ଣତା ପରିବେଶକୁ ଅଧିକ ଉପଭୋଗ କରି ତୁଳିଛି। ତେବେ କନ୍ଧମାଳରେ ପହିଲି ଶୀତର ଅନୁଭବ କିଛି ନିଆରା। ହେଲେ ଚଳିତ ବର୍ଷ କରୋନା ପାଇଁ ଲୋକେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ଲୋକମାନେ ସକାଳୁ ପୁଣି ପ୍ରାତଃ ଭ୍ରମଣରେ ଯିବା ସହ ବ୍ୟାୟାମ ଓ ଖେଳକୁଦ କରୁଛନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧି ପହିଲି ଶୀତର ସ୍ପର୍ଶ ସାଙ୍ଗକୁ କୁହୁଡ଼ିକୁ ବେଶ ଉପଭୋଗ କରୁଛନ୍ତି ଜନସାଧାରଣ। ଏହି ପହିଲି ଥଣ୍ଡା ଫୁଲବାଣୀବାସୀ ପାଇଁ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରିବ ଏହି ବର୍ଷ। ଆଉ ଯାହା ଆଶା କରୁଛୁ ଆମେ, ଅଧିକ ଥଣ୍ଡା ହେବାର ସମ୍ଭାବନା ବହୁତ ଅଛି। ଆଉ ପରିବେଶଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଯେଉଁ ହାଲକା ଶୀତଟା ଯେଉଁ ମଜା କହିଲେ ନ ସରେ ଆମର କନ୍ଧମାଳ ଜିଲ୍ଲାର। ଗତ ପାଞ୍ଚ ଦିନ ହେଲା କନ୍ଧମାଳରେ ପାରଦ ଖସୁଥିବା ବେଳେ ଫୁଲବାଣୀ ସହରର ତାପମାତ୍ରା 14 ଡିଗ୍ରୀ ସେଲସିୟସ ରହିଛି। ସକାଳ 5ଟାରୁ 8ଟା ଯାଏଁ କୁହୁଡ଼ି ରହୁଥିବା ଯୋଗୁଁ ରାସ୍ତାଘାଟ ଠିକ୍ସେ ଦେଖାଯାଉନି। ତେବେ ଧୀରେ ଧୀରେ କରୋନା ସ୍ଥିତିରେ ସୁଧାର ଆସୁଥିବା ବେଳେ ପର୍ଯ୍ୟଟକମାନେ କନ୍ଧମାଳ ମୁହାଁ ହେଲେଣି। ଆଉ ଆଗାମୀ ଦିନମାନଙ୍କରେ ଆହୁରି ପର୍ଯ୍ୟଟକମାନେ ଜିଲ୍ଲାକୁ ଛୁଟିବେ ବୋଲି ଅନୁମାନ କରାଯାଉଛି। ବିଗତ 5 ଦିନ ହେଲାଣି ଶୀତର ଲହରୀଟା ଜାରି ରହିଛି କନ୍ଧମାଳରେ। ସେଇ ହିସାବରେ ଦେଖିବାକୁ ଗଲେ 5 ଦିନରେ 5 ଥର ତଳକୁ କମି କମି ଗଲାଣି। ଆମେ ସାମାଜିକ ଦୂରତା ରକ୍ଷା କରି ମର୍ଣ୍ଣିଂ ୱାକ୍ କରୁ, ଇଭିନିଂ ୱାକ୍ କରୁ, କିନ୍ତୁ ଆଜି ଏ 2 ଦିନ ହେଲା ମର୍ଣ୍ଣିଂ ୱାକ୍ ବେଳେ ବହୁତ ଖୁସି ଲାଗୁଛି। ପ୍ରଥମ କୁହୁଡ଼ି ଅନୁଭୂତ ହେଉଛି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଲୋକ ବି ଗଲେଣି ଆଗରେ, ପୁଣି ଆସୁଛନ୍ତି। କନ୍ଧମାଳରେ ଶୀତର ଲହରୀ ଖେଳିଯାଇଥିବା ବେଳେ ଆଗକୁ ଆହୁରି ଥଣ୍ଡା ବଢ଼ିବ ବୋଲି ଅନୁମାନ ହେଉଛି। କନ୍ଧମାଳ ଜିଲ୍ଲାରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।